ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ବହୁତ ଗୁଡ଼ିଏ ଯେଉଁ କମେଣ୍ଟ ଆସିଲା ସାର୍, ଯେ ଆପଣଙ୍କଠୁ ମାନେ ଆଷ୍ଟ୍ରୋଲୋଜି ଶିଖିବାର ଅଛି, ତ ମୁଁ ଭାବିଛି ସେଥିପାଇଁ ଗୋଟେ କୋର୍ସ ଲଞ୍ଚ କରୁଛି। ଭାବିଛି ମୁଁ ନଭେମ୍ବରରେ ପଢ଼ିବା ପାଇଁ। କ'ଣ ପାଇଁ ନା ତା ପାଇଁ ପ୍ରପର୍ ଷ୍ଟଡି ମେଟେରିଆଲ୍ ସବୁ ଜିନିଷ ମୋତେ ବନେଇବାକୁ ପଡ଼ିବ। କିନ୍ତୁ ଏମିତି ବି ନୁହଁ, ଷ୍ଟାର୍ଟ ଜଲ୍ଦି କରିହେବ। ଡିପେଣ୍ଡ କରିବ ଷ୍ଟୁଡେଣ୍ଟ ମାନେ କେତେ ମାନେ ଷ୍ଟୁଡେଣ୍ଟ ଉପରେ କେବେ ଷ୍ଟାର୍ଟ କରିବି। କିନ୍ତୁ ଭାବିଛି ମୁଁ ନଭେମ୍ବରରୁ ଷ୍ଟାର୍ଟ କରିବି ବୋଲି। ମୁଁ ଡେଟ୍ କହିନି, କ'ଣ ପାଇଁ ନା ମୁଁ ଭଲ ଦିନ ତା ପାଇଁ ଦେଖିବି, ତାପରେ ମୁଁ ଡିସାଇଡ଼୍ କରିବି। ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଶିଖିବାର ଅଛି, ତ ମୁଁ ଭାବିଲି ବେଟର୍ ହେବ ଏଇ ମାଧ୍ୟମରେ ସେୟାର କରିବା, ଯେଉଁଥିରେ କି ମାନେ ଜାଣିପାରିବେ ସବୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଆଷ୍ଟ୍ରୋଲୋଜି ଅଛି। ନାଡ଼ି ଆଷ୍ଟ୍ରୋଲୋଜି ଅଛି, କୃଷ୍ଣମୂର୍ତ୍ତି ପଦ୍ଧତି ଅଛି, ଆମର ବୈଦିକ ଆଷ୍ଟ୍ରୋଲୋଜି, ବୈଦିକ ମାନେ ଯେଉଁଟା ବେସ୍ ଆମର। କିନ୍ତୁ ମାନେ ବୈଦିକ ବି ମୁଁ ଜାଣିଛି, କିନ୍ତୁ ମୁଁ ମାନେ ବହୁତ ଜଲ୍ଦି କେମିତି ଆମେ ପ୍ରେଡ଼ିକ୍ଟ କରିପାରିବା ଛୋଟ ଛୋଟ ଜିନିଷ, ସେଥିପାଇଁ ମୁଁ କେପି ଆଷ୍ଟ୍ରୋଲୋଜି ଭାବିଛି ମୁଁ ଷ୍ଟାର୍ଟ କରିବି ପ୍ରଥମେ। ତାପରେ ମୁଁ ଧୀରେ ଧୀରେ ମୁଁ ନାଡ଼ି ଆଷ୍ଟ୍ରୋଲୋଜି, ତାପରେ ପୁଣି ବୈଦିକ ଆଷ୍ଟ୍ରୋଲୋଜି ଏଭଳିଆ ଷ୍ଟାର୍ଟ କରି ଭାବିଛି। ମୁଁ ଯେତେ ଗୁଡ଼ିଏ ସମ୍ଭବ ତାର ଯେତେ ସବୁ ସିଲାବସ୍ ହେବ ସେଇଭଳିଆ ମୁଁ କିଛି ଲେଖିଛି ଏଇଠି। ମୁଁ ଆପଣଙ୍କୁ ଡିଟେଲଲି କହିବି ସେ ବିଷୟରେ। ମୁଁ ତାକୁ ବେସିକାଲି ଡିଭାଇଡ଼ କରିଛି ମୁଁ ଫାଉଣ୍ଡେସନ୍ ଆଉ ଫାଉଣ୍ଡେସନ୍ ଆଣ୍ଡ ଆଡ଼ଭାନ୍ସ କୋର୍ସରେ। ମାନେ ଫାଉଣ୍ଡେସନ୍ କୋର୍ସରେ ମୁଁ କହିବି କ'ଣ ପଢ଼େଇବି ଏବଂ ଡିଟେଲ୍ ଆଡ଼ଭାନ୍ସରେ ମଧ୍ୟ କ'ଣ ପଢ଼ା ହେବ ସେ ବିଷୟରେ ଆମେ ମୁଁ ମାନେ ଡିସାଇଡ଼୍ କରିଛି କ'ଣ କ'ଣ ପଢ଼ିବା ପାଇଁ। ଦେଖନ୍ତୁ, ପ୍ରଥମେ ମାନେ ଯିଏ ଫାର୍ଷ୍ଟ କଥା ହେଲା ମାନେ ଏହା କିଏ ଶିଖିପାରିବେ, ମାନେ ଯିଏ ବି ମାନେ କେଉଁ ବି ଏଜ୍ର ଲୋକ ଶିଖିପାରିବେ। ମୁଁ ପୁରା ଟୋଟାଲ୍ ଯିଏ କିଛି ଜାଣିବି ନାହାନ୍ତି, ମୁଁ ବହୁତ ଫଣ୍ଡାମେଣ୍ଟାଲ୍ ଷ୍ଟାର୍ଟ କରିବି। ମୁଁ ପ୍ରତି କ୍ଲାସ୍ ଯେଉଁ ଦିନ ନେବି, ମୁଁ ପ୍ରିଫର୍ କରିବି ଛୁଟି ଦିନ। କ'ଣ ପାଇଁ, ମୁଁ ବି ଏଠି ଜବ୍ କରୁଛି, ତ ମୋତେ ଛୁଟି ଦିନରେ କ୍ଲାସ୍ ନେଲେ ଠିକ୍ ହେବ। ଜୁମ୍ ଆପ୍ରେ କ୍ଲାସ୍ ନେବି ଆଉ ପ୍ରତିଦିନର କ୍ଲାସ୍ ମୁଁ ପର୍ସନାଲ୍ ଆପଣଙ୍କୁ ମାନେ ୟୁଟ୍ୟୁବରେ ମାନେ ଆପଣଙ୍କୁ ୟୁଟ୍ୟୁବ୍ ପ୍ରାଇଭେଟ୍ ଲିଙ୍କ୍ କରି ପଠାଇଦେବି, ଆପଣ ନିଜେ ଦେଖିପାରିବେ, ତାକୁ ସେଭ୍ କରିପାରିବେ। ଆଉ ଗୋଟେ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରିବି ଭାବୁଛି। ସେଥିରେ ଆପଣ ମାନେ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ ମିଳିବ ଯେ ଯଦି କିଛି ଡାଉଟ୍ ହେଲା, ଆପଣ ସେଥିରେ ପଚାରିପାରିବେ। ଏବଂ ମୁଁ ସିଲାବସ୍କୁ ଏଇଭଳିଆ ଡିଭାଇଡ଼ କରିଛି ଯେମିତିକି ଆପଣ ଟୋଟାଲ୍ ପୁରା ଯେତେ ସବୁ ଆସିପାରିବ, ବହୁତ ମାନେ ସେ ସବୁ ଜିନିଷକୁ କଭର୍ କରିହେବ। ଆପଣ ନିଜେ ଦେଖିପାରିବେ ନିଜର କିମ୍ବା ଆଉ କାହାର ବି ଦେଖିପାରିବେ। ଆପଣଙ୍କ ପାଖରେ ଯଦି ପ୍ରପର୍ ସଫ୍ଟୱେର୍ ବି ନାହିଁ, ମୁଁ ଆପଣଙ୍କୁ କହିବି କେଉଁ ଭଳିଆ ଆପଣ କିଛି ଫ୍ରି ସଫ୍ଟୱେର୍ରେ ମଧ୍ୟ ଆପଣ ପୁରା ଦେଖିପାରିବେ। ମୋ ପାଖରେ ମାନେ ଅଛି ପ୍ରପର୍ ସଫ୍ଟୱେର୍, ମୁଁ ଆପଣଙ୍କୁ ପ୍ରପର୍ ସଫ୍ଟୱେର୍ ପଢ଼େଇବି ଏବଂ ଫ୍ରି ସଫ୍ଟୱେର୍ରେ ମଧ୍ୟ କେମିତି ଆପଣ ତାକୁ ୟୁଟିଲାଇଜ୍ କରି ଦେଖିପାରିବେ ତାକୁ ମୁଁ କହିବି। କ'ଣ ପାଇଁ ନା ଆମେ କେତେବେଳେ ଜର୍ଣ୍ଣି କରୁଥାନ୍ତୁ, କିଛି କ୍ୱେଶ୍ଚନ୍ ଆସିଯାଏ, ତ ମୋବାଇଲରେ କେମିତି ଆମେ ଦେଖିପାରିବା, ସେଇଭଳିଆ ଜିନିଷ ମୁଁ କହିବି ଆପଣଙ୍କୁ। ତ ପ୍ରଥମେ ଆମେ ଦେଖନ୍ତୁ, ଏପଟେ ଇଂଲିଶରେ ଲେଖିଦେଇଛି, ଏପଟେ ଓଡ଼ିଆରେ ଲେଖିଦେଇଛି, ଆପଣ ଓଡ଼ିଆକୁ ମଧ୍ୟ ଦେଖିପାରିବେ। ପ୍ରଥମେ ଜୋଡ଼ିଆକ୍ ଆଣ୍ଡ ଡିଭିଜନ୍, ମାନେ ରାଶି ଏବଂ ତାର ବିଭାଜନ ଆମେ କେମିତି ହେଲା, ପୁରା ବେସ୍ରୁ ଆମେ ଷ୍ଟାର୍ଟ କରିବା। ତାପରେ ପୁଣି ଆମେ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର କେପି କୃଷ୍ଣମୂର୍ତ୍ତି ପଦ୍ଧତି, ମୁଁ କହିବି କୃଷ୍ଣମୂର୍ତ୍ତି ପଦ୍ଧତି କ'ଣ କ୍ଲାସ୍ରେ, ତାର ଫଣ୍ଡାମେଣ୍ଟାଲ କ'ଣ, ସବଲର୍ଡ଼ କ'ଣ, ମାନେ କୃଷ୍ଣମୂର୍ତ୍ତି ପଦ୍ଧତିରେ ସବଲର୍ଡ଼ ଥିଓରି ଆସେ। ତାପରେ ପୁଣି ଗୋଟେ 1 to 249 table ଆସେ, ପ୍ରପର୍ ଟେବୁଲ୍। ଆପଣ ମେଟେରିଆଲ୍ ଆପଣଙ୍କୁ ମିଳିଯିବ। ସେ ଟେବୁଲ୍ରେ ଆପଣ କେମିତି ଡିଭାଇଡ଼ କରିବେ, ଫର୍ଚୁନା ପଢ଼ିବା। ତାପରେ ଆସ୍ପେକ୍ଟ, ମାନେ ଯେମିତି ଆମର ବୈଦିକରେ ଅଛି, ମାନେ କେଉଁ ଗ୍ରହ ସପ୍ତମକୁ, କେଉଁ ଗ୍ରହ ତୃତୀୟକୁ, ଦଶମକୁ, ପଞ୍ଚମକୁ, ଏଇଭଳିଆ ଦୃଷ୍ଟି କରନ୍ତି। ତ ଏଇଭଳିଆ ଆମେ କେପିରେ କ'ଣ ଦୃଷ୍ଟି ଅଛି ଦେଖିବା। ହାଉ ସିଗ୍ନିଫିକେଟର ଦେଖିବା, ମାନେ କେଉଁ ଘର ମାନେ କାହାର କାରକ ଏବଂ କେଉଁ ଭଳିଆ ତାକୁ ଦେଖିବା, ସେଇ ଜିନିଷକୁ ଦେଖିବା। ଆଉ ଆମ ଆପଣ କେପି ଏଷ୍ଟ୍ରୋଲୋଜିରେ ରୁଲିଂ ପ୍ଲାନେଟ୍ ବୋଲି ବହୁତ ମାନେ ତାର ଆପ୍ଲିକେସନ୍ ହୁଏ, ତ ରୁଲିଂ ପ୍ଲାନେଟ୍ କ'ଣ ଦେଖିବା। ଟାଇମିଂ ଅଫ୍ ଇଭେଣ୍ଟ, ମାନେ ସମୟ କେବେ ହେବ, ମନେକର ବାହାଘର ଅଛି, କେବେ ହେଇପାରେ, କେବେ ପ୍ରମିସ୍, କୁଣ୍ଡଳୀରେ କେବେ ପ୍ରମିସ୍ ଦେଖାଉଛି, ଏଇସବୁ ଜିନିଷ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏତିକି ଜିନିଷ ମୁଁ ଜେନେରାଲି ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲି କହିବି। ପୁରା ଟୋଟାଲ୍ କନସେପ୍ଟ, ମାନେ କେଉଁ ଭଳିଆ ଆପଣ ଡ୍ର କରନ୍ତି, କେଉଁ ପୁରା ପ୍ରପର୍ ଫଣ୍ଡାମେଣ୍ଟାଲ ଆପଣଙ୍କୁ କହିବି। ଆଡ଼ଭାନ୍ସ କୋର୍ସରେ ଆହୁରି ଏକ୍ସଟ୍ରା ରହିବ, ଯେମିତିକି ଟ୍ରାନଜିଟ୍ ମାନେ ଗୋଚର, ଯେମିତି ଆମେ ଯେଉଁ ଦେଖୁଛନ୍ତି, ଚଳନ ଦେଖୁଛନ୍ତି ଆମେ, କେଉଁ ଗ୍ରହକୁ କ'ଣ କଲା, ତ ଆମେ କେପି ଏଷ୍ଟ୍ରୋଲୋଜିରେ କେମିତି ଦେଖନ୍ତି ସେଟାକୁ କହିବି। ପ୍ରଶ୍ନ କୁଣ୍ଡଳୀ ଦେଖିବା ମେନଲି, ମାନେ ବହୁତ ଗୁଡ଼ିଏ ଲୋକଙ୍କର ଜନ୍ମ କୁଣ୍ଡଳୀ ନଥାଏ, ତ ସେମାନେ ହଠାତ୍ ଗୋଟେ କ୍ୱେଶ୍ଚନ୍ ପଚାରିଲେ କିମ୍ବା ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ କେସ୍ ହେଇପାରେ, ଯେମିତିକି କାହାର କ'ଣ ହଜିଯାଇଛି, କେଉଁ ଦିଗରେ ମିଳିବ, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ପ୍ରଶ୍ନ କୁଣ୍ଡଳୀ ହିସାବରେ ଆମେ କେମିତି କୃଷ୍ଣମୂର୍ତ୍ତି ପଦ୍ଧତିରେ ଦେଖିବା, ତାକୁ ଆମେ ବହୁତ ସହଜ ଉପାୟରେ ଆମେ ଦେଖିବା। ତାପରେ ବାର୍ଥ ଟାଇମ୍ ରେକ୍ଟିଫିକେସନ୍, ମାନେ ଜନ୍ମ ସଂଶୋଧନ, ସମୟ ସଂଶୋଧନ। ବହୁତ ଗୁଡ଼ିଏ ଲୋକଙ୍କର କ'ଣ ଜନ୍ମ ସମୟ ଠିକ୍ ନଥାଏ, ତ ଆପଣଙ୍କୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିପାରେ ଯେ ସାର୍, ମୋର ଜନ୍ମ ସମୟ ମୁଁ ଏତିକିରୁ ଏତିକି, ମାନେ 5ଟାରୁ 6ଟା ଭିତରେ ଜନ୍ମ ହେଇଛି, ତ ତାକୁ ତାର କେମିତି ଏକୁରେଟ୍ ଆପଣ ଟାଇମ୍ ବାହାର କରିପାରିବେ, ତାକୁ କହନ୍ତି ବାର୍ଥ ଟାଇମ୍ ରେକ୍ଟିଫିକେସନ୍ ବା ଜନ୍ମ ସମୟ ସଂଶୋଧନ। ତାକୁ ଆମେ କୃଷ୍ଣମୂର୍ତ୍ତି ପଦ୍ଧତିରେ କେମିତି ଠିକ୍ କରିବା, ତାକୁ ଆମେ ଦେଖିବା। ତାପରେ how to see the promise in the chart, ମାନେ ଚାର୍ଟରେ ପ୍ରତିଜ୍ଞା କେମିତି ଦେଖିବେ, ମାନେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଯଦି ମାନେ ମକଦ୍ଦମା, ଏସବୁ ଜିନିଷ, ଆର୍ଥିକ ସ୍ଥିତି କେମିତି ରହିବ, ବିବାହ କେବେ ହେବ, ବିବାହର ମାନେ କେଉଁ ବର୍ଷ ପାଖାପାଖି ଆପଣ ମାନେ ଏଇଟା ହେଉଛି, ଶିକ୍ଷା କେମିତି ଆପଣଙ୍କର ଅଛି, କେଉଁ ଲାଇନ୍ରେ ଆପଣ ପାଠ ପଢ଼ିଲେ ଠିକ୍ ହେବ, ବୃତ୍ତି ଆପଣଙ୍କର କ'ଣ, କେଉଁ ପ୍ରଫେସନ୍ ଆପଣଙ୍କୁ ସୁଟ୍ କରିବ, ସମ୍ପତ୍ତି, ଏଇଭଳିଆ ସବୁ ଜିନିଷ, ଆପଣଙ୍କର ଗାଡ଼ି, ଭୂମି, ସବୁ ଜିନିଷ ଏଇଭଳିଆ ଆମେ ଦେଖିକି ମାନେ ପ୍ରପର୍ ଆମେ ଦେଖିବା। ଲାଷ୍ଟରେ ନିରାକରଣ ଯେଉଁ ରିମେଡ଼ି, ଏସବୁ ଜିନିଷ ଉପରେ କହିବି। କେତେଟା କ୍ଲାସ୍ ହେବ ମୁଁ ଜାଣିନି, କିନ୍ତୁ ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କ୍ଲାସ୍ ହେବ। ମୁଁ ଟ୍ରାଏ କରିବି ଛୁଟି ଦିନରେ କ୍ଲାସ୍ କରିବା ପାଇଁ। କ'ଣ ପାଇଁ ନା ମୋତେ ବି ଛୁଟି ଦିନ ଦରକାର କ୍ଲାସ୍ ନେବା ପାଇଁ। ବେସିକାଲି ସନ୍ଧ୍ୟା ଟାଇମ୍ରେ ହିଁ କ୍ଲାସ୍ ହେବ। ପ୍ରତ୍ୟେକ କ୍ଲାସ୍ର ଆପଣଙ୍କୁ ରେକର୍ଡ଼ିଂ ମିଳିଯିବ। ତ ଏଇଟା ମୁଁ ଭାବିଛି ଷ୍ଟାର୍ଟ କରିବି ଧୀରେ ଧୀରେ ନାଡ଼ି ଆଷ୍ଟ୍ରୋଲୋଜି। ଦେଖନ୍ତୁ, ଆପଣ କେପି ଆଷ୍ଟ୍ରୋଲୋଜି ଜାଣିବେ, ନାଡ଼ି ଆଷ୍ଟ୍ରୋଲୋଜି ମଧ୍ୟ ମୁଁ ଜାଣି ପକେଇବି। ତାର ମୁଁ ଅଲଗା ଗୋଟେ ୱେବିନାର ଟାଇପ୍ର ମୁଁ କରିଦେବି, ଆପଣଙ୍କୁ କହିବି, ମାନେ ମାନେ ତାପରେ ଡିଜାଇନ୍ କରିବି। ମୁଁ ଏଇଟା ଭାବିଛି, ତାର ଯେଉଁ ମାନେ କେତେ ମାନେ ଲେଖିଦେଇଛି। କ'ଣ ପାଇଁ ନା ତା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ପ୍ରପର୍ ଯେଉଁ ବନେଇବାକୁ ପଡ଼ିବ ମୋତେ, ମାନେ ଆପଣଙ୍କୁ କେମିତି ପଢ଼େଇବି। ତ ଏଇଟା ଥିଲା। ଆପଣଙ୍କୁ ଯଦି ମାନେ ଯଦି ମାନେ ଭାବୁଛନ୍ତି ଯେ ଆପଣ ଜ୍ୟୋତିଷ ଭିତରେ ଆପଣଙ୍କର ମାନେ ଇଚ୍ଛା ଅଛି, ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ସୁଯୋଗ ଷ୍ଟାର୍ଟ କରିବା ପାଇଁ। ଯଦି ମୁଁ ମାନେ ଭାବିଛି ଖାଲି 10 ମାନେ 10ଟି ପିଲାଙ୍କୁ ଫାଷ୍ଟକୁ ମାନେ ପିଲା କିମ୍ବା ଯାହାକୁ ବି ମାନେ ମୁଁ ଦେବାକୁ ପଡ଼େ, ମାନେ କେପି ଆଷ୍ଟ୍ରୋଲୋଜି ଶିଖିବା ପାଇଁ 10ଟି କ'ଣ ପାଇଁ ନେଇଛି ନା ମୁଁ ପ୍ରପର୍ ତାଙ୍କୁ ଦେଖିପାରିବି, ମାନେ ତାଙ୍କର ଡାଉଟ୍ ନେଇପାରିବି ମୁଁ ବହୁତ ଭଲ ଭାବରେ। ତ ଫାଷ୍ଟ ମୁଁ ସେଥିପାଇଁ ଡିସାଇଡ଼୍ କରିଛି 10ଟାରୁ ଅଧିକା ମୁଁ ନେବିନି। ତ ଯଦି 10ଟା ଜଲ୍ଦି ମାନେ ଯଦି ହେଇଗଲେ ସାଙ୍ଗେ ସାଙ୍ଗେ, ତ ମୁଁ ମାନେ ଜଲ୍ଦି ବି ଷ୍ଟାର୍ଟ କରିପାରିବି। କିନ୍ତୁ ଡିପେଣ୍ଡ କରିବି, ମୁଁ ମୋର ମେଟେରିଆଲ୍ ମୁଁ ଠିକ୍ସେ ରେଡ଼ି କରିବି। ମୋର ବହୁତ ଗୁଡ଼ିଏ ମେଟେରିଆଲ୍ ରେଡ଼ି ଅଛି, କିନ୍ତୁ ବହୁତ ଗୁଡ଼ିଏ ମେଟେରିଆଲ୍ ମୋତେ ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ନଭେମ୍ବର ମୁଁ କହିଛି। ମୁଁ ଆଗରୁ ବି ଷ୍ଟାର୍ଟ କରିପାରେ ଯଦି ମାନେ ଆଡ଼ମିସନ୍ ହେଇଯାଏ। ତ ଯଦି ଆପଣମାନଙ୍କୁ ମାନେ ଶିଖିବାର ଅଛି ପ୍ରପର୍ ଆଷ୍ଟ୍ରୋଲୋଜି, ପୁରା ମାନେ ପିଓର ଫର୍ମରେ, କିଛି ବି କନଫ୍ୟୁଜନ୍ ନାହିଁ, ପିଓର ଫର୍ମରେ, ତ ତାକୁ ଆପଣ ମୋତେ ଯୋଗାଯୋଗ କରିପାରିବେ। ମୁଁ ନମ୍ବର ଦେଇଦେଇଛି। ତାପରେ ପୁଣି ମାନେ ପୁରା ବେଶୀ କନସେପ୍ଟରୁ ଡିସ୍କସନ୍ ହେବ। ମେନ୍ କନସେପ୍ଟ ହେଲା ଯେ ମୁଁ ଯେଉଁ ପ୍ରପର୍ କ୍ଲାସ୍ ହେବ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି। ତାପରେ ଲାଇଫ୍ ଟାଇମ୍ ଆପଣ ଭିଡ଼ିଓକୁ ମୋତେ ଯେତେବେଳେ ବି ରେଫରେନ୍ସ ଥିବ, ଆପଣ ତାକୁ ଚେକ୍ କରିପାରିବେ। ଜୁମ୍ କ୍ଲାସ୍ରେ କ୍ଲାସ୍ କରିବି ମୁଁ ଭାବିଛି। ଧନ୍ୟବାଦ।